ବାଲେଶ୍ୱରର ଆଞ୍ଚଳିକ ଗଣମାଧ୍ୟମ ସଂସ୍ଥା ତାଜ୍ ନ୍ୟୁଜ୍ ଆନୁକୂଲ୍ୟରେ ଏକ ଇଦ୍ ମିଲନ ଉତ୍ସବ ମଙ୍ଗଳବାର ସନ୍ଧ୍ୟାରେ ସହରର ପୁଲ ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ମହମ୍ମଦ ହାଇଦର ଖାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ମୁସଲମାନ ସମ୍ପ୍ରଦାୟର ଜନସାଧାରଣଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇବା ସହିତ ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରି ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଭାଇଚାରାର ବାତାବରଣରେ ଏହି ଉତ୍ସବ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆମେ କେତେବେଳେ ମଧ୍ୟ ଫିଲ୍ କରିପାରୁ ନାହୁଁ ଯେ ଆମେ ହିନ୍ଦୁ ଏବଂ ମୁସଲମାନ। ବହୁତ ବନ୍ଧୁ ଭାଇ ଗୁରୁଜନ ମାନେ ବସିଛନ୍ତି, ବ୍ୟକ୍ତିଗତ ଭାବେ ମୁଁ ସମସ୍ତଙ୍କୁ ଜାଣିଛି, ସେମାନଙ୍କ ଘରକୁ ମଧ୍ୟ ଯାଇଛି। କେତେ ଆଦର ଅଭ୍ୟର୍ଥନା, ସତରେ ଆମେ ସମସ୍ତେ ପରସ୍ପର ପାଇଁ ଉଦ୍ଦିଷ୍ଟ। ସେଭଳିଆ ପରିପ୍ରେକ୍ଷୀରେ ପର୍ବତିକାର ଆଲ୍ଲାଙ୍କୁ ପ୍ରାର୍ଥନା କରୁଛି, ଆଲ୍ଲାହ ତାଲା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ସୁଖରେ ଶାନ୍ତିରେ ବସବାସ କରୁ। ସର୍ବୋପରି ଆମେ ପରସ୍ପରର ସୁଖ ଦୁଃଖରେ ସମଭାଗୀ ସହଭାଗୀ ହେଉ। ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୌରପାଳ ଆଲୋକ କୁମାର ସାହୁ, ଯୁବନେତା ବିକ୍ରମ ପଣ୍ଡା, ସମାଜସେବୀ ସଲିମ ରେଜା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଇଦ୍ ଅଭିନନ୍ଦନ ଜଣାଇବା ସହିତ ତାଜ୍ ନ୍ୟୁଜ୍ର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶେଖ୍ ଉମରୁଦ୍ଦିନ, ଶତ୍ରୁଘ୍ନ ମଲ୍ଲିକ, ଆଇନଜୀବୀ କମଲ ଜାଫର, ନଗ୍ରମ ସରପଞ୍ଚ ସର୍ବେଶ୍ୱର ମହାନ୍ତି, ଅର୍ଚ୍ଚନା ନନ୍ଦୀ, ଗୌରାଙ୍ଗ ପାଣିଗ୍ରାହୀ, ମନୋଜ ନାୟକ, ସୂର୍ଯ୍ୟନାରାୟଣ କର, ପ୍ରଦୀପ ଜେନା, ଶମ୍ଭୁ ସିଂ, ରୋଜି ପଟ୍ଟନାୟକ, ମହମ୍ମଦ ଇସ୍ଲାମ, ଇନ୍ତେଖାବ ଅଲ୍ଲୀ ଖାନ, ସମ୍ପାଦକ ବଂଶୀଧର ଜେନା, ତାହେରା ବେଗମ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ଟାଉନ୍ ଥାନା ଆଇଆଇସି ସରୋଜିନୀ ନାୟକ, ସମାଜସେବୀ ମନୋଜ ପଦାର, ଶିଶୁ ଚିତ୍ରଶିଳ୍ପୀ ଅଶ୍ଳେଷା ଅଜସ୍ୱୀ ସାମନ୍ତ, ଉର୍ଦ୍ଦୁ ଶିକ୍ଷକ ଶେଖ୍ ଅବଦୁଲ ମୋହିତ, ସଫଳ ବିଦ୍ୟାର୍ଥୀ ଶେଖ୍ ଜଲାଲୁଦ୍ଦିନ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଆଜିମ୍ ବାଲେଶ୍ୱରୀ, ଶେଖ୍ ସର୍ଫୁରୁଦ୍ଦିନ ଏବଂ ଇନାୟତ ଅଲ୍ଲୀ ଖାନ ପ୍ରମୁଖ ଇଦ୍ ଉତ୍ସବ ପାଳନର ଆଭିମୁଖ୍ୟ ଏବଂ ପରମ୍ପରା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଖାନ୍ସ କ୍ଲବର ସମ୍ପାଦକ ଶେଖ୍ ଅତିଉଲ୍ଲା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିନତ ଫାତେମା, ଅର୍ଧିନ୍ଦୁ ମିଶ୍ର, ହିମାଂଶୁ ଦାସ, ଫିରୋଜ ଖାନ, ମୋକିମ ଖାନ, ଶେଖ୍ ନଜିମ, ଶେଖ୍ ରାଜୁ, ଶେଖ୍ ପପୁ, ଶେଖ୍ ମମତାଜ, ଶେଖ୍ ପିରୁ, ଶେଖ୍ ଅଜିମ ପ୍ରମୁଖ ଏହି ଇଦ୍ ମିଳନ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।